ଗାଡ଼ି ଚଲାଇବା ପାଇଁ ପ୍ରାୟ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ସେ ଗାଡ଼ି ନୂଆ ହେଉ ଅବା ପୁରୁଣା, ଦୁଇ ଚକିଆ ହେଉ ବା ଚାରି ଚକିଆ, ସମସ୍ତେ ଚାହାନ୍ତି ଗୋଟେ ଗାଡ଼ି ଚଲା ଶିଖିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ମାତ୍ର ନିଶ୍ଚୟ ଜାଣିଥିବେ, ଯଦି ଆପଣ ଗାଡ଼ି ଚଲା ଶିଖୁଛନ୍ତି କିମ୍ବା ଶିଖିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, ତ ନିଶ୍ଚୟ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ହେବ। ବିନା ଡ୍ରାଇଭିଂ ଲାଇସେନ୍ସରେ ଆପଣ ଗାଡ଼ିକୁ ଚଲାଇବା ତ ଦୂର କଥା, ଛୁଇଁ ବି ପାରିବେନି। ଫ୍ରେଣ୍ଡସ୍, ଯଦି ଆପଣ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଏତେ ପର୍ଯ୍ୟନ୍ତ ଆପ୍ଲାଏ କରୁନାହାନ୍ତି, ତ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ କେତୋଟି କଥା ଆପଣଙ୍କୁ ନିଶ୍ଚୟ ଧ୍ୟାନ ରଖି ଚାଲିବାକୁ ପଡ଼ିବ। ଯଦି ଆପଣ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ଆପ୍ଲାଏ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତ ନିଶ୍ଚୟ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ପୂର୍ବରୁ ଏହି ଚାରୋଟି କଥାକୁ ଆପଣଙ୍କ ମନରେ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଉଛନ୍ତି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବାକୁ ଚାହୁଁଥାନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ କଥା ହେବା ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କେତୋଟି କଥା ମଷ୍ଟ ବି ଧ୍ୟାନ ରଖିବାକୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଯଦି ଆମେ ଆଲୋଚନା କରିବା ଆଧାର ଆଉ ପାନ୍ କାର୍ଡ଼ ଉପରେ, ତ ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼କୁ ନିଶ୍ଚୟ ଲିଙ୍କ୍ କରିବାକୁ ପଡ଼ିବ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ଲିଙ୍କ୍ କରୁନାହାନ୍ତି, ତ ତୁରନ୍ତ ଯାଇ ନିକଟସ୍ଥ ଆଧାର କିମ୍ବା ପାନ୍ କେନ୍ଦ୍ରରେ ଆପଣଙ୍କ ଆଧାର କାର୍ଡ଼ ଓ ପାନ୍ କାର୍ଡ଼କୁ ଲିଙ୍କ୍ କରନ୍ତୁ। ଏହାପରେ ଯାଇ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ କଥା। ଯଦି ଆମେ ସେକେଣ୍ଡ କଥା ଆଲୋଚନା କରିବା, ତ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ମିନିମମ୍ ଆପଣଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଯଦି ଆପଣଙ୍କ ବୟସ 18 ବର୍ଷରୁ କମ୍, ତ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ ନାହିଁ। ଆଧାର କାର୍ଡ଼ ଓ ଆପଣଙ୍କ ଭୋଟର କାର୍ଡ଼ ଅନୁସାରେ ଆପଣଙ୍କ ବୟସ ମଷ୍ଟ ବି 18ରୁ ଅଧିକା ହୋଇଥିବା ଦରକାର। ଫ୍ରେଣ୍ଡସ୍, ଏଇ ଥିଲା ଦ୍ୱିତୀୟ କଥା। ଯଦି ଆମେ ତୃତୀୟ କଥା ଆଲୋଚନା କରିବା, ତ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ ଗାଡ଼ି ରାଇଡ଼ିଂ ଉପରେ ନିଶ୍ଚୟ ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିବା ଦରକାର। ଯଦି ଆପଣ ଗାଡ଼ି ଚଲା ଶିଖିନାହାନ୍ତି, ତ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ ବେଳେ ଆପଣ ସେଥିରେ ଫେଲ୍ ମଧ୍ୟ ହୋଇପାରନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ପୂର୍ବରୁ ନିଶ୍ଚୟ ଆପଣ ଗାଡ଼ି ଚଲାଇବା ପରେ କିଛି ଏକ୍ସପିରିଏନ୍ସ କଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଏ ଥିଲା ତୃତୀୟ କଥା। ଯଦି ଆମେ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା, ତ ରୋଡ୍ ସିଗ୍ନାଲ କ୍ଲିୟରିଂ। ଫ୍ରେଣ୍ଡସ୍, ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ବେଳେ RTO ତରଫରୁ କିଛି ଜେନେରାଲ କ୍ୱେଶ୍ଚନ୍ ପଚରାଯିବ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଯଦି ଆପଣ ସଠିକ୍ ଭାବେ ଦେଇ ନପାରିଲେ, ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କ୍ୟାନସଲ୍ ହେଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ସର୍ବପ୍ରଥମେ ରୋଡ଼ରେ ଦିଶୁଥିବା ସିଗ୍ନାଲ ଯାହାକି ଆପଣଙ୍କୁ ଇଣ୍ଟରନେଟ୍ କିମ୍ବା ଆର୍ଟିକଲରୁ ମିଳିଯିବ, ଆପଣ ସର୍ବପ୍ରଥମେ RTO ସାଇଡ଼୍ରେ ଦେଖନ୍ତୁ ଓ ରୋଡ଼ରେ ଥିବା ସିଗ୍ନାଲକୁ ବହୁ ଭଲ ଭାବେ ଚେକ୍ କରି, ବହୁ ଭଲ ଭାବେ ପରିଖି ଆପଣ ସମ୍ପୂର୍ଣ୍ଣ ବିବରଣୀ ନେଇ RTO ଅଫିସ୍ ଯାଆନ୍ତୁ, ତାହାକି ଯେତେବେଳେ ଆପଣଙ୍କୁ RTO ସମ୍ବନ୍ଧୀୟ କୌଣସି କ୍ୱେଶ୍ଚନ୍ ପଚରାଯିବ ଯାହାକି ଆପଣଙ୍କ ରୋଡ଼ ସେଫ୍ଟିରେ କାମ ଲାଗିବ, ଯଦି ଆପଣ ଏହାର ସଠିକ୍ ଉତ୍ତର ଦେଇ ନପାରନ୍ତି, ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କ୍ୟାନସଲ୍ ହୋଇପାରେ। ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ ଏହି ଚାରିଟି କଥାକୁ ଧ୍ୟାନ ରଖି ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଆପ୍ଲାଏ କରନ୍ତୁ, ଆପଣଙ୍କ ଲାଇସେନ୍ସ କେବେ ବି କ୍ୟାନସଲ୍ ହେବନି। ଫ୍ରେଣ୍ଡସ୍, ଏଇ ଥିଲା କିଛି ଖାସ୍ କଥା ଡ୍ରାଇଭିଂ ଲାଇସେନ୍ସ ଉପରେ। ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର୍, ଜୟ ଜଗନ୍ନାଥ।